ପୂର୍ଣ୍ଣଚନ୍ଦ୍ର ସେଠି, ମୁଁ ମହେଶପୁର ଗ୍ରାମ ପଞ୍ଚାୟତର କୃଷକ ସାଥୀ ଜଣେ। ଘଟଣା ଘଟିଛି ମାନେ ସେ ବିଲକୁ ଯାଇଥିଲେ, ଚାଷ କାମ ପାଇଁ ବିଲକୁ ଯାଇଥିଲେ ପାଣି ପୁରେଇବା ପାଇଁ। ତେଣୁ ସେ ଦେଖିଲେ ମାନେ ଗାଁ ଲୋକ ଜଣେ କେହି ଦେଖିକି ତାଙ୍କୁ ଖବର ଦେଲେ ଯେ ସେ ବିଲରେ ପଡ଼ିଛନ୍ତି। ଯାଇ ଦେଖିଲାକୁ ହସ୍ପିଟାଲ ତାଙ୍କୁ ନେଇକି ଆସିଲେ, ହସ୍ପିଟାଲରେ ମୃତ ଘୋଷଣା ଡାକ୍ତର କଲେ। କେମିତି ମୃତ୍ୟୁ ହୋଇଛି କ'ଣ ସନ୍ଦେହ କରୁଛନ୍ତି? ସାନ୍ଷ୍ଟ୍ରୋକ୍ରେ ମରିଛନ୍ତି, ଡକ୍ଟର ବି ଏହା କହିଲେ। ଆଜି ଯେ ଗରମ ହେଇଛି, ଏ ଗରମରେ ତ ପ୍ରାୟ ମ୍ୟାକ୍ସିମମ୍ ଆପଣ ବି ଜାଣିଥିବେ, ଦେଖୁଥିବେ ଶହ ଶହ ପେସେଣ୍ଟ ଆସୁଛନ୍ତି ହସ୍ପିଟାଲକୁ, ସବୁ ସାନ୍ଷ୍ଟ୍ରୋକ୍ରେ କିଏ ସେନ୍ସଲେସ୍ ହେଉଛନ୍ତି, କିଏ ହେଉଛନ୍ତି, ସେଇ ସବୁ ପରିସ୍ଥିତିରେ ଆସୁଛନ୍ତି। ଗଙ୍ଗା ନାରାୟଣ ସାହୁ, ଏ ଯେଉଁ ମୋର ବଡ଼ ଭାଇ, କ'ଣ ଘଟଣା ଘଟିଛି? ସେ ବିଲକୁ ଯାଇଥିଲେ ସକାଳ 8 ବେଳେ ଚାଲୁଅଛି, ତ ତାପରେ ଇଏ ଗାଁ ଲୋକମାନେ ତାଙ୍କୁ ଉଠାଇଲେ 10:30 ବେଳେ। ତାପରେ ଆମେ ଡାକ୍ତରଖାନା ନେଇ ଆସିଲେ, ଡାକ୍ତରଖାନା ଡାକ୍ତର ମୃତ ଘୋଷଣା କଲେ, ତ ଆମେ ଜାଣୁଛୁ ସେଇଟା ସାନ୍ଷ୍ଟ୍ରୋକ୍ ହେଇଛି ବୋଲି। ଆଉ ଗଙ୍ଗା ନାରାୟଣ ସାହୁ Thank you.